ଜାଗ ମାମା ଏବେ ପୁରା ଖୁସିରେ ଖେଳୁଛି ହେଲା। ଓ ଦେଖିବା ମାମା ତାର ସଦାବେଳେ ମାନେ ଏକ୍ସରସାଇଜ କଲେ ହିଁ ପ୍ରୋବ୍ଲେମ ହଉଛି। ଓ ଜାଗ ମାମା ମାମା ପୁରା ଖୁସି। ଦେଖିବା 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 ଓ ଏକ୍ସରସାଇଜ ମାମା ଦେଖିବା। ଜାଗ ମାମା ଜାଗ ମାମା ଆରେ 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 ମାମା ଏକ୍ସରସାଇଜ କଲା ବେଳକୁ ତାର ମାମା ଜାଗ ଏଇରେ ମାମା ଏଇରେ ଏଇରେ ମାମା ଆରେ ଆରେ ଅ ଆରେ ଅ କା ନାଇଁ ଆରେ ମ ଆରେ ଆରେ ନାଇଁ ମ ଏକ୍ସରସାଇଜ ନାଇଁ କର ମ ଏକ୍ସରସାଇଜ ନାଇଁ କର। ନାଇଁ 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 କାନ୍ଦ ନାହିଁ କାନ୍ଦ ନାହିଁ କାନ୍ଦ ନାହିଁ କାନ୍ଦ ନାହିଁ ଓ ଟୋଟାଲ ଦେଖେଇବୁନୁ ଓ ନାଇଁ। ଏକ୍ସରସାଇଜ କର ବୁଲିଯିବା ହେଲା। କରିବୁନି କେମିତି ହବ ହୁଁ। ଦେଖଉନି ଯାକ ମାମା ଏକ୍ସରସାଇଜ କରିବାକୁ ଟୋଟାଲ ରାଜି ହଉନି ଶୁଣୁନି ଟୋଟାଲ। କରିବିନି କହୁଛି ନାଇଁ। କର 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 ଚାଲ ବୁଲିବାକୁ ଯିବା। 2 3 4 5 6 7 8 9 10 ଚାର ପାଞ୍ଚ ଛଅ ସାତ ଆଠ ନଅ ଦଶ। ଚାର ପାଞ୍ଚ ଛଅ ସାତ ଆଠ ନଅ ଦଶ।